ହାଏ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଦୀପାଲି, ସ୍ୱାଗତ କରୁଅଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା ଦୀପାଲି ବିଶ୍ୱାଳ ବ୍ଲଗ୍। ଆପଣମାନେ କେମିତି ଅଛନ୍ତି ଫ୍ରେଣ୍ଡସ୍? ମୁଁ ଆଶା କରୁଅଛି ଆପଣମାନେ ସ୍ୱସ୍ଥ ଥିବେ ଆଣ୍ଡ ଭଲ ଥିବେ। ମୁଁ ବି ସ୍ୱସ୍ଥ ଅଛି ଆଣ୍ଡ ଭଲ ଅଛି। ଆଉ ତାଙ୍କର 3 ଦିନ ଛୁଟି ଥିଲା। ତ 3 ଦିନ ମାନେ ସୋମବାର, ମାନେ ରବିବାର, ସୋମବାର, ମଙ୍ଗଳବାର। ମଙ୍ଗଳବାର ହେଲା ସ୍ୱାଧୀନତା ଦିବସ, ରବିବାର ତ ଏମିତି ସଣ୍ଡେ ସମସ୍ତ ଛୁଟି ଥାଏ। ତ ସୋମବାର ମଝିରେ ଗୋଟେ ଛୁଟି ନେଇଥିଲେ। କହିଥିଲେ 3 ଦିନ ଛୁଟି ଅଛି, ତ ଆମେ କୁଆଡ଼େ ବୁଲିବା ପାଇଁ ଯିବା। ତ ସଡ଼ନଲି ଆମେ ବାହାରିକି ପଳାଇଥିଲେ। ମୁଁ ତ ଭିଡ଼ିଓ ଏମିତି ଷ୍ଟାର୍ଟିଂ କରିନଥିଲି, ସେମିତି ଭିଡ଼ିଓ କିଛି ଉଠେଇଛି, ଆପଣମାନଙ୍କୁ ଦେଖେଇବି ଆଉ ଆପଣମାନେ ଦେଖନ୍ତୁ। ଆଉ ଥମ୍ବନେଲ୍ ତ ଜାଣିପାରିଥିବେ କୁଆଡ଼େ ଆମେ ବୁଲିବା ପାଇଁ ଯାଉଛୁ। ତ ଆପଣମାନେ ଆଗକୁ ଭିଡ଼ିଓ ସ୍କିପ୍ ନ କରିକି ଆପଣମାନେ ଦେଖନ୍ତୁ। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ like and share and subscribe କରିଦିଅନ୍ତୁ। ଆଉ ଆମର ଆପଣମାନଙ୍କ ଭଲ ପାଇବା ରହିଲେ ମୁଁ ଆଗକୁ ଆଗକୁ ନୂଆ ନୂଆ ଗୋଟେ ଭିଡ଼ିଓ ନେଇକି ଆସିବି। ବଟ୍ ଆପଣମାନଙ୍କ ଭଲ ପାଇବା ରହିବା ଦରକାର। ଆଗକୁ ଚାଲନ୍ତୁ, ଦେଖିବା। ଆମର ତ ପର୍ବ କେମିତି ଦେଖନ୍ତୁ, ତାଙ୍କର କେମିତି ପର୍ବ ଦେଖନ୍ତୁ। ରାସ୍ତାରେ ଗଲାବେଳେ ଦେଖିବା ପାଇଁ ମିଳିଲା। ଆଗକୁ ଚାଲନ୍ତୁ, ଭିଡ଼ିଓ ଦେଖିବା। ତାଙ୍କ ତ ମାନେ ରାସ୍ତାରେ ଗଲାବେଳେ ତାଙ୍କ ଭିଡ଼ିଓ ଦେଖିଲେ, ଆମର ଯେମିତି ପାଣି ଢାଳା ହୁଏ ଶ୍ରାବଣ ମାସରେ, ତାଙ୍କର କ'ଣ କେମିତି ପର୍ବ ତ ମୁଁ ଜାଣିନି। ସେମିତି ରାସ୍ତାରେ ସେ ତାଙ୍କର ମୁଣ୍ଡେଇକି କ'ଣ ନେଇକି ଯାଉଥିଲେ, ଆମେ ତ ଜାଣିନୁ। କିନ୍ତୁ ତାପରେ ହେଉଛି ଟ୍ରେନରେ ଆମେ ଯାଉଛେ। ଟ୍ରେନରେ ଗଲାବେଳେ ଆମେ ଉଠୁଛେ, ଆପଣ ଦେଖନ୍ତୁ। ଫାଇନାଲି ଆମେ ଟ୍ରେନରେ ଓହ୍ଲେଇ ସାରିଛୁ। ଦେଖନ୍ତୁ, ଆମ ସାର୍ ଆଗରେ ଚାଲୁଛନ୍ତି ବ୍ୟାଗ୍ ପଟା ନେଇକି, ମୁଁ ପଛରେ ଚାଲୁଛି ଭିଡ଼ିଓ କରି କରିକି। ଆପଣମାନେ ଦେଖନ୍ତୁ ଆଉ ତାଙ୍କର ଏଣ୍ଟ୍ରି ମାନେ ଏଣ୍ଟ୍ରି ଦେଖେଇବି। ତାଙ୍କର ବୋର୍ଡ଼ ଲାଗିଛି ସତ୍ୟସାଇ ନିଲୟମ। ଦେଖନ୍ତୁ, ସତ୍ୟସାଇ ନିଲୟମ ପ୍ରଶାନ୍ତି ପହଞ୍ଚିଗଲେ। ଫାଇନାଲି ଷ୍ଟେସନ ଏଟା। ଜୟ ସାଇ ବାବା। ତାଙ୍କ ଷ୍ଟେସନ ଏଇଟା। ତ ଦେଖନ୍ତୁ, ଆଉ ଆମେ ଅଟୋରେ ବସି ତାଙ୍କ ଆଶ୍ରମକୁ ଯିବୁ। ଚାଲନ୍ତୁ ଯିବା। ସାଇବାବାଙ୍କ ରାସ୍ତା ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆଶ୍ରମକୁ ଯିବା ପାଇଁ। ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା ଚକାଚକ ରାସ୍ତା। ଏମିତି ତ ଆମ ଗାଁରେ ନାହିଁ ବିଲକୁଲ ବି। ପୁରା ଶାନ୍ତ ପରିବେଶ, ଶାନ୍ତ ଏରିଆ। ଦେଖନ୍ତୁ କେତେ, ଦେଖନ୍ତୁ ଆପଣମାନେ, ଆଗକୁ ଚାଲନ୍ତୁ, ଦେଖିବେ କେତେ ସୁନ୍ଦର ସାଇବାବାଙ୍କ ପ୍ରଶାନ୍ତି ନିଲୟ। କେତେ ସୁନ୍ଦର ଜାଗା, ତ କହିବନି ସେଠି ରିଟର୍ନ ଆସିବା ପାଇଁ। ତାଙ୍କ ପରିବେଶ ଦେଖନ୍ତୁ କେତେ ସୁନ୍ଦର। ମ୍ୟୁଜିୟମ୍ ତ ଆମେ ପହଞ୍ଚି ଗଲୁ। ସବୁ ଫଳମୂଳ ବି ସବୁ ବିକ୍ରି ହୁଏ ନା ନାଇଁ? ପହଞ୍ଚିଗଲେ ନା? ଫାଇନାଲି ଆମେ ପହଞ୍ଚିଗଲୁ। ଅଟୋରୁ ବାହାରି ସାରିଲୁ। ପ୍ରବେଶ, ଏଣ୍ଟ୍ରି। ନା ବେଶୀ ନା। ଆକ୍ଚୁଆଲି ଆମେ ରାତି 8ଟା ବେଳେ ପହଞ୍ଚିଲାକୁ ତାଙ୍କର କାଉଣ୍ଟର କ୍ଲୋଜ୍ ହେଇଯାଇଥିଲା। ତ ତ ଆଶ୍ରମ ଭିତରେ ତ ଆମକୁ ବେଡ଼୍ ମିଳିଲାନି। ତ ଆମେ ବାହାରେ ଗୋଟେ ହୋଟେଲରେ ନେଇକି ଦୁଇ ଜଣ ଆମେ ରହିଲୁ। ତ ରହିଲା ପରେ ତାର ଦିନ ସକାଳେ ଉଠିକି 5ଟା ବେଳକୁ ନାଇଁ ମାନେ ଗାଧେଇ ପିଧେଇ ଫ୍ରେଶ୍ ହେଇକି ପଳେଇ ଆସିଲୁ ମନ୍ଦିରକୁ। ମନ୍ଦିରରେ ନବକୀର୍ତ୍ତନ ହେଉଥିଲା। ତ ନବକୀର୍ତ୍ତନରେ ସାମିଲ ହେଇ ଆମେ ନବକୀର୍ତ୍ତନ କରିଲୁ। ନବକୀର୍ତ୍ତନ ସରିଲା ପରେ ଆମେ ବ୍ରେକଫାଷ୍ଟ ସେଇଠି ଆଶ୍ରମ ଭିତରେ କରିସାରିକି ତାପରେ ଗୋଟେ ଷ୍ଟାଡ଼ିୟମ୍ ବୁଲିବା ପାଇଁ ଚାଲି ଆସିଲୁ। ତ ସେ ମାନେ ତାଙ୍କର ଆଶ୍ରମର କ'ଣ ନିୟମ, ଫଟୋ ଫଟୋ କିଛି ମାନେ ଏମିତି ଭିଡ଼ିଓ ଫଟୋ ଏମିତି ସୁଟ୍ କରିପାରିବନି। ମୋବାଇଲ ମୋବାଇଲ ଏଲାଉ ଅଛି, ବଟ୍ ମୋବାଇଲରେ କିଛି ସେମିତି ଭିଡ଼ିଓ ଫଟୋ କିଛି କ୍ୟାମେରା ଫ୍ୟାମେରା କିଛି ବି ୟୁଜ୍ କରିପାରିବନି। ତ ସେଇଥିପାଇଁ ଆମେ ଗୋଟେ ତାପରେ ଷ୍ଟାଡ଼ିୟମ୍ ବୁଲିବା ପାଇଁ ଆସିଲୁ। ଷ୍ଟାଡ଼ିୟମ୍ରେ ବି ଭାବିଲୁ ସେମିତି କିଛି ଏଲାଉ ନାହିଁ, ବଟ୍ ଷ୍ଟାଡ଼ିୟମ୍ରେ ଦେଖିଲାକୁ ସମସ୍ତେ ଫଟୋ ଉଠୁଛନ୍ତି। ମୁଁ ବି ଗୋଟେ ଭିଡ଼ିଓ କରିଛି, ଆପଣମାନେ ଦେଖନ୍ତୁ। ଆଉ ତାଙ୍କର ରୁଲ୍ ଟିକେ ଶାନ୍ତି ଶୃଙ୍ଖଳା, ମାନେ ମାନେ ବିଶୃଙ୍ଖଳିତ ନୁହଁ, ବଟ୍ ଶାନ୍ତି ଶୃଙ୍ଖଳାରେ କାମ ଚାଲିଛି। ଆଉ ଭିଡ଼ିଓ କରିଛି, ଆପଣମାନେ ଦେଖନ୍ତୁ। ଏମିତି ଭିଡ଼ିଓ ଦେଖିବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।